ଏପଟର ପାଣ୍ଡିଆ ସାର୍ ଧମକ ହେଇଛନ୍ତି କି ଯଦି ତମେ ମାନେ ନ ଆସିବ ଏଠିକି ତାହେଲେ ତମ ପ୍ରିନ୍ସିପାଲ ଉପରେ ଆକ୍ସନ୍ ନେବୁ ଆଉ ତମେ ବ୍ୟାଗ୍ ଲଗେଇଦେବୁ। ଆଜ୍ଞା ସାର୍, ଆମକୁ ରାଣୀତାଲ ଆସିଛନ୍ତି, ଆମକୁ ଡକେଇଥିଲେ, ସବୁ କଲେଜକୁ ଇନଭାଇଟ୍ କରିଥିଲେ କି ଆଉ କଲେଜର ମାନେ ଅଧିକାରୁ ଅଧିକା ପିଲା ଆଣିବ ଆମ ପ୍ରିନ୍ସିପାଲ ସାର୍ଙ୍କୁ କହିଥିଲେ, ଯଦି କହିଥିଲେ ବସ୍ ତ ସେତିକି ଦେଇନାହାନ୍ତି ପାଣ୍ଡିଆନ ସାର୍ ଆମ ପ୍ରିନ୍ସିପାଲଙ୍କୁ। ପ୍ରିନ୍ସିପାଲ ଲେଖିକିନା ବସ୍ ଆଣିବେ କେଉଁଠୁ? ଆମକୁ ଡ୍ରେସ୍ ପତ୍ର କିଛି ଦେଇନାହାନ୍ତି, ଆମେ କେମିତି ଯିମୁ? ଆମେ ସକାଳୁ ଏବେଠୁ ଖାଇନାହୁଁ ଆସିଛୁ, ଆଜି ପାଣ୍ଡିଆନ ସାର୍ ସବୁ ବସ୍ ନେଇଯାଇଛନ୍ତି, ଆମେ ଘରୁ ସାର୍ ରିଜର୍ଭ କରିକି ଆସିଛୁ ବସ୍। ପାଣ୍ଡିଆନ ସାର୍ଙ୍କ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ହୋଇଥିଲା, ବର୍ତ୍ତମାନ 200 ପିଲା ବସ୍ ଠିଆ ହୋଇଛନ୍ତି, ବସ୍ ନାହିଁ, ଆଉ ବୋଧେ 500-550 ଭଳିଆ ପିଲା ବସ୍ରେ ଅଛନ୍ତି। ଆମେ ବର୍ତ୍ତମାନ ଯିବୁ କେମିତି? ପାଣ୍ଡିଆନ ସାର୍ ଯେଉଁ ଇଏ କରୁଛନ୍ତି, ଦେଢ଼ ମାସ କାଳ ନୂଆ ଓଡ଼ିଶା ପ୍ରୋଗ୍ରାମ୍ କଲେ ଆମ ସେମିଷ୍ଟାର ମୁଣ୍ଡ ଉପରେ। ଏପଟର ପାଣ୍ଡିଆ ସାର୍ ଧମକ ହେଇଛନ୍ତି କି ଯଦି ତମେ ମାନେ ନ ଆସିବ ଏଠିକି ତାହେଲେ ତମ ପ୍ରିନ୍ସିପାଲ ଉପରେ ଆକ୍ସନ୍ ନେବୁ ଆଉ ତମେ ବ୍ୟାଗ୍ ଲଗେଇଦେବୁ। ଏଇଭଳିଆ ସବୁ ଆମକୁ ଧମକା ଧମକା କରୁଛନ୍ତି। ପାଣ୍ଡିଆନ ସାର୍ ଯେଉଁ ଓଡ଼ିଶା କରୁଛନ୍ତି, ଯେଉଁଠି ତାଙ୍କର ପର୍ସନାଲ ମିଟିଂ କରୁଛନ୍ତି ଡିଷ୍ଟ୍ରିକ୍ଟ ୱାଇଜ୍, ସେଠି ଆମ କଲେଜକୁ ନିମନ୍ତ୍ରଣ ଆସିଥିଲା କି ଆମ କଲେଜରୁ 570 ଜଣ ପିଲା ଯିବେ। ଆମେ ମାନୁଛୁ କଲେଜରୁ 570 ଜଣ ପିଲା ଯିବେ, ଆମେ ରେଗୁଲାର ପିଲା ଆସୁଛୁ, କଲେଜରେ ରେଗୁଲାର ଆସୁଛୁ, ସବୁବେଳେ କ୍ଲାସ୍ ଆଟେଣ୍ଡ କରୁଛୁ, ସବୁ କରୁଛୁ, କିନ୍ତୁ ଆମମାନଙ୍କୁ ସେତିକି ମାନେ ସୁଯୋଗ ମିଳିଲାନି ଆଜିକି। ଆଜି ଆମେ ରେଗୁଲାର ଆସିକି ଆମ ପିଲା ଆମ ଆଇଡେଣ୍ଟି କାର୍ଡ଼ରେ ଅଲଗା ପିଲା ଯାଉଛନ୍ତି 570, ସେଇଟା ଆମ ପ୍ରିନ୍ସିପାଲଙ୍କ ଭୁଲ, ଆମ କଲେଜର ଭୁଲ। ତମେ ଯଦି ନେବାର ଥିଲା ଆମକୁ ଆମ କଲେଜର ଆମର ଆମ ଆଇଡେଣ୍ଟି କାର୍ଡ଼ ଆମକୁ କାଲି ଦେବା କଥା, କିମ୍ବା ସକାଳୁ ଆପଣ ଆରେଞ୍ଜ କରି ରଖିବା ଏଇ ଡିପାର୍ଟମେଣ୍ଟର, ଏଇଟା ଏଇ ଡିପାର୍ଟମେଣ୍ଟର, ଏଇଟା ସେଇଟା ଆମକୁ ଦେବା କଥା, ଆମକୁ ସେତିକି ଦେଲେନି। ପାଣ୍ଡିଆନ ସାର୍ଙ୍କୁ ମିଟ୍ କରିବାର ଥିଲା କଲେଜ, ଆମ କଲେଜକୁ ନିମନ୍ତ୍ରଣ ହେଇଥିଲା, 575 ଜଣ ପିଲା ଥିଲେ। ଆମର ଯେତେବେଳେ ନାଁ ରେଜିଷ୍ଟର ହେଉଥିଲା ସେତେବେଳେ କାଉଣ୍ଟ କରାହେଇନି କି କେଉଁ ଡିପାର୍ଟମେଣ୍ଟରୁ କେତେ ଜଣ, ଯେଉଁ 575 ଜଣ ପିଲା ଯଦି ହେଇଯାଇଥିଲେ ତାହେଲେ ଅନ୍ୟମାନଙ୍କୁ ମନେ କରିଦେ, ଇଭିନ୍ ସକାଳ ମେସେଜ ଦେଇଛନ୍ତି, ସକାଳ 7 ସୁଦ୍ଧା ଆସିକି ପହଞ୍ଚାନ୍ତୁ, ମେସେଜ ବି ଅଛି, ଆମେ ଆସିକି ପୁଣି ଫେରିକି କ'ଣ ପାଇଁ ଯିବୁ? ଆମ ନାଁର ଆଇକାଟା ଅନ୍ୟ ଜଣେ କାହିଁ ପକେଇବ? ଆମେ ତ ପ୍ରେଜେଣ୍ଟ ଅଛୁ ନା, ତ ଆମର ସେଇଟା ଆମ ଆଇ କାର୍ଡ଼ ଦେଇଦିଅନ୍ତୁ, ଆମେ ରିଟର୍ନ ହେଇଯିବୁ। ପୁଣି ଯଦି ଏବେ କହୁଛନ୍ତି 2 ବସ୍ ମଗେଇବେ, ଆମେ କହିନଥିଲୁ କି ସେତେବେଳେ ବି ଆମର ସେଇ 2 ବସ୍ ମଗେଇ ଦିଅନ୍ତୁ? ଆମକୁ ଯଦି ଭିତରକୁ ଏଣ୍ଟ୍ରି ନ କରିବେ ତାହେଲେ ଆମେ ବୁଝିବୁ ସେ କଥା, ଏବେ ବସ୍ ଗୁଡ଼ାକୁ ଯଦି ସେତେବେଳେ ଡାକି ଦେଇଥିଲେ ଏତେ ପାଲା ହେଇନଥାନ୍ତା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।